ଜୀବନରେ ସେଇ ବ୍ୟକ୍ତି ହିଁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାଏ, ଯେଉଁ ବ୍ୟକ୍ତି ଦୁଃଖ, କଷ୍ଟ, ମୁସ୍କିଲକୁ ସାମ୍ନା କରି ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ। ଆଉ ଦିନେ ସେହି ବ୍ୟକ୍ତି ହିଁ ନିଜ ସ୍ୱପ୍ନକୁ ପୂରା କରିଥାଏ। ନମସ୍କାର ଭାଇମାନେ, ମୁଁ ନାରାୟଣ ବିଶ୍ୱାଳ। ମୁଁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ଯେତେବେଳେ ଲୋକ ତମକୁ କମଜୋର ଭାବୁଛନ୍ତି, ତ ତମେ ସେ ଜାଗାରେ ଚୁପ୍ ଆଉ ନିଜ କାମ କରିଚାଲ। କାହିଁକି ନା ବାଘ କେବେ ତାର ତାକତ କାହାରିକୁ ଦେଖାଏ ନାହିଁ। ସମୟ ଆସିଲେ ତାର ତାକତ ପୁରା ଦୁନିଆ ଦେଖିଥାଏ। ହାରିଯିବା ମାନେ ଏଇଆ ନୁହେଁ ଯେ ଆମେ ଅଭ୍ୟାସ କରିବା ଛାଡ଼ିଦେବା। ଯେଉଁ ବ୍ୟକ୍ତିର ମନ ମଜବୁତ ଅଛି, ସେ ବ୍ୟକ୍ତିକୁ କେହି ବି ରୋକିପାରିବେ ତା ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା। ଏ ଦୁନିଆ କେବଳ ରେଜଲ୍ଟ ଦେଖେ। ଯଦି ତମ ପକେଟରେ ନୋଟ୍ ଅଛି, ତାହେଲେ ଦୁନିଆର ସବୁ ତମର। ଆଉ ଯଦି ନୋଟ୍ ନାହିଁ, ତମକୁ କେହି ବି ପଚାରିବେନି। ନିଜ ଉପରେ ଭରସା ରଖି କର୍ମକୁ ପୁରା କରି ଚାଲ। ଦିନ ଆସିବ, ତମେ ନିଶ୍ଚିନ୍ତ ସେ କର୍ମରେ ସଫଳତା ପ୍ରାପ୍ତ କରିବ। ଆଉ ଯେଉଁ ବ୍ୟକ୍ତି ତମକୁ କମଜୋର ଭାବୁଥିଲେ, ସେଇ ବ୍ୟକ୍ତି ତମର ନମ୍ବର ତମ ସାଙ୍ଗରେ ସମ୍ପର୍କ କରିବାକୁ ଚାହିଁବ। ଆଉ ଗୋଟେ କଥା ମୁଁ କହିଦେବି ଭାଇମାନେ, ଯେଉଁ ବ୍ୟକ୍ତି ତମକୁ ନିଚା ଦେଖିବାକୁ ଚାହୁଁଛନ୍ତି, ନିଚା କରିବାକୁ ଚାହୁଁଛନ୍ତି, ତମ ଗୋଡ଼କୁ ଟାଣିବାକୁ ଚାହୁଁଛନ୍ତି, ଯିଏ ତମ ବିଷୟରେ ସବୁବେଳେ ଭାବୁଛନ୍ତି ଆକୁ କେମିତି ଆମେ ତଳକୁ ଖସେଇବା, ମନେ ରଖିବେ, ସେଇ ବ୍ୟକ୍ତି ହିଁ ଆପଣଙ୍କର ସଫଳତାର ସିଡ଼ି ବନିବ। କାରଣ ଇଏ ଦୁନିଆରେ କେହି କାହା ବିଷୟରେ ଭାବୁନାହାନ୍ତି, ସମସ୍ତେ ନିଜ ବିଷୟରେ ଭାବୁଛନ୍ତି। ତେବେ ଆପଣଙ୍କ ବିଷୟରେ ଜଣେ ଯିଏ ଭାବୁଛି, ଏ ଦୁନିଆରେ କେହି ଜଣେ ଏମିତି ଲୋକ ଅଛି ଯିଏକି ମୋ ବିଷୟରେ ଭାବୁଛି। ଆଉ ଗୋଟେ କଥା ମନେ ରଖିବେ, ଆମ ପୁରା ବିଶ୍ୱରେ, ଆମ ପୃଥିବୀରେ ଏମିତି ଏକ ଗୋଟେ ବସ୍ତୁ ଅଛି ଯାହାର ଆୟୁଷ ନାହିଁ। ସେ ବସ୍ତୁ କ'ଣ ଜାଣିଛନ୍ତି? ସିଏ ହେଉଛି ସମୟ। ସମୟର କେବେ ଆୟୁଷ ନାହିଁ। ସମୟ ସବୁବେଳେ ଚାଲିଥାଏ, ସେ କେତେବେଳେ ବି ରୋକେ ନା। ଆଉ ଯିଏ ସମୟ ସାଙ୍ଗରେ ଯିଏ ଚାଲିଲା, ଯିଏ ସମୟକୁ ବର୍ବାଦ ନ କରି ଯେ କର୍ମ କରି ଚାଲିଲା, ସେ ହିଁ ଏ ଦୁନିଆରେ ବଡ଼ ହେବ। ଦିନେ ମୁଁ ମୋ ପରଛାଇକି ପଚାରିଲି, ଯେତେବେଳେ ସବୁ ଲୋକ ମୋ ସାଥ ଛାଡ଼ିଦେଲେ, ତୁ ମୋ ସାଥ ସାଥ କାହିଁ ଛାଡ଼? ପରଛାଇ ମୋତେ ହସି ହସି ଉତ୍ତର ଦେଲା କି ମୁଁ ଆଲୋକରେ ଜନ୍ମ, ଅନ୍ଧାର ଦେଖିଲେ ଦୂରେଇ। ଏବେ ତୁ ଫଇସଲା କର, ତତେ ଆଲୋକ ଦରକାର ନା ଅନ୍ଧାର? ଆଉ ସେଇ ଦିନ ଠାରୁ ମୁଁ ବୁଝିପାରିଲି, ମୋ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେଉଛି ମୋ ଭିତରେ ଥିବା ଡର। ଆମକୁ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଏଇ ଭାବନା ହିଁ ଆମର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥାଏ। ଆଉ ମନେ ରଖ, ହୀରା କେବେ ମାର୍କେଟରେ ଜନ୍ମ ନିଏନି। ସେ କେବଳ ଅନ୍ଧାର ଆଉ ଦବିଥିବା ଭିତରେ ସେ ହିଁ ଜନ୍ମ ନିଏ। ଆଉ ସିଏ ଯେତେବେଳେ ବଜାରକୁ ଆସେ, ତାର ମୂଲ୍ୟ ବହୁତ। ରଖୁଛି ଭାଇମାନେ, ଜୟ ଜଗନ୍ନାଥ। ନିଜ ସମୟକୁ କେବେ ବର୍ବାଦ କର ନା। ଆଉ ନିଜକୁ ଏମିତି ଶକ୍ତିଶାଳୀ ବନେଇ ଦିଅ କି ଯେଉଁ ଲୋକ ତମକୁ କହୁଥିଲେ, "ହେଇ ଦେଖ, ଇଏ କିଛି କରିପାରିବନି", ସେଇ ଲୋକ ସମସ୍ତଙ୍କ ଆଗରେ ଚିଲେଇକି କହିବ କି ଦେଖ, ଏଇ ପିଲା ନିଜେ ତଳକୁ ଖସି ପଡି ତା ବୁଦ୍ଧି ବଳରେ ସେ ଏବେ ଠିଆ ହେଇଯାଇଛି। ତେବେ ନିଜ ସମୟକୁ କେବେ ବର୍ବାଦ କରନି। ନିଜକୁ ଏମିତି ମଜବୁତ କରିଦିଅ କି ସମୟ ତମ ସାଙ୍ଗରେ ଚାଲିବା ପାଇଁ ବାଧ୍ୟ ହେଇଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କାରଣ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବନୁଛି ଏବେ, ଯେଉଁଟାକି ସେ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ।